ଆକାଶ ଏବଂ ସାଗର ଦୁହେଁ ପିଲାଦିନର ସାଙ୍ଗ। ଆକାଶ ଟିକେ ଶାନ୍ତ ଆଉ ସାଗର ବହୁତ ସାହସୀ। ଗୋଟିଏ ଗାଁରେ ବଢ଼ିଥିଲେ, ଗୋଟିଏ ସ୍କୁଲରେ ପଢ଼ୁଥିଲେ। ସେମାନଙ୍କ ବନ୍ଧୁତା ଏତେ ଗଭୀର ଥିଲା ଯେ ଗାଁ ଲୋକ ସେମାନଙ୍କୁ ଜୟଗୁରୁ ବୋଲି ଡାକୁଥିଲେ। କିନ୍ତୁ କଲେଜ ସରିବା ପରେ ଆକାଶ ସହରକୁ ଚାକିରି ପାଇଁ ଚାଲିଗଲା ଆଉ ସାଗର ଗାଁରେ ରହିଗଲା। ଦୀର୍ଘ 5 ବର୍ଷ ଧରି ସେମାନଙ୍କ ଭିତରେ କୌଣସି ଯୋଗାଯୋଗ ନଥିଲା। ହଠାତ୍ ଦିନ ରାତିରେ ଆକାଶ ପାଖକୁ ଏକ ଅଜଣା ନମ୍ବରରୁ କଲ୍ ଆସିଲା। କେବଳ ଭାରି ନିଶ୍ୱାସ ଶବ୍ଦ ଶୁଭୁଥିଲା। ସେପଟୁ ସାଗର କ୍ଷଣ ସ୍ୱର ଶୁଭିଲା, ଆକାଶ ଫେରିଆସ, ମୋତେ ତୋର ସାହାଯ୍ୟ ଦରକାର, ଶୀଘ୍ର ଆ। ତାପରେ ଫୋନ୍ଟି କଟିଗଲା। ଆକାଶ ଚିନ୍ତାରେ ପଡ଼ିଗଲା। ସେ ରାତିରେ ହିଁ ସେ ନିଜ ଗାଡ଼ି ଧରି ଗାଁ ଅଭିମୁଖେ ବାହାରିଲା। ବାହାରେ କଳା ମେଘ ଘାଟି ଆସୁଥିଲା। ଯେତେବେଳେ ସେ ଗାଁ ସୀମାରେ ପହଞ୍ଚିଲା, ପ୍ରବଳ ବର୍ଷା ଆରମ୍ଭ ହୋଇଗଲା। ବିଜୁଳିର ଆଲୁଅରେ ଗାଁରେ ସେହି ପୁରୁଣା ବରଗଛଟା ଏକ ଭୂତ ପରି ଦେଖାଯାଉଥିଲା। ରାସ୍ତା ସାରା କାଦୁଅ। ବାହାରେ ଏମିତି ଘଡ଼ଘଡ଼ି ହେଉଥିଲା ଯେମିତି କେହି ଜଣେ ଚେତାବନୀ ଦେଉଛି, ଆଗକୁ ଯାଆନା। ଆକାଶ ସାଗରର ଘରେ ପହଞ୍ଚିଲା। ଦେଖିଲା କବାଟ ଖୋଲା ଅଛି, ଭିତରେ କେହି ନାହାନ୍ତି, ଲାଇଟ୍ ଜଳୁନି। ସେ ଟର୍ଚ୍ଚ ଜଳାଇ ସାଗରକୁ ଡାକିଲା। ହଠାତ୍ ସେ ଦେଖିଲା ଚଟାଣରେ କିଛି ଓଦା ପାଦଚିହ୍ନ ରୋଷେଇ ଘର ଆଡ଼କୁ ଯାଇଛି। ସେ ପଛରେ ଯାଇ ଦେଖିଲା ସାଗର ସେଠାରେ ବସିଛି, କିନ୍ତୁ ସେ କାନ୍ଥ ଆଡ଼କୁ ମୁହଁ କରିଛି। ସାଗର କ'ଣ ହେଇଛି? ସାଗର କ'ଣ ହେଇଛି ତୋର? ତୁ ଏମିତି କାହିଁ ବସିଛୁ? ଆକାଶ ପଚାରିଲା। ସାଗର କିଛି ଉତ୍ତର ଦେଲାନି। ବାହାରେ ଏକ ଭୟଙ୍କର ଘଡ଼ଘଡ଼ି ଶବ୍ଦ ହେଲା ଏବଂ ସେହି ଆଲୁଅରେ ଆକାଶ ଦେଖିଲା ସାଗରର ପିଠିରେ ଗୋଟେ ବଡ଼ କ୍ଷତ ଚିହ୍ନ ଅଛି, ଯେଉଁଥିରେ ଏବେ ବି ରକ୍ତ ବାହାରୁଛି। ଆକାଶ ଭୟରେ ପଛକୁ ଘୁଞ୍ଚିଲା। ସେତିକିବେଳେ ଗାଁର ସରପଞ୍ଚ ଏବଂ କିଛି ଲୋକ ଟର୍ଚ୍ଚ ଧରି ସେଠାରେ ପହଞ୍ଚିଲେ। ସେମାନେ ଆକାଶକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସରପଞ୍ଚ କହିଲେ, ଆକାଶ, ତୁ ଏଠି କ'ଣ କରୁଛୁ? ସାଗର ତ 3 ଦିନ ପୂର୍ବରୁ ଗୋଟେ ଦୁର୍ଘଟଣାରେ ମରିସାରିଛି। ଆକାଶର ହୋସ୍ ଉଡ଼ିଗଲା। ନା, ଏଇଟା ଅସମ୍ଭବ। ସେ ତ ଏଇଠି ବସିଛି, ଦେଖୁନ। ଆକାଶ କୋଣ ଆଡ଼କୁ ଆଙ୍ଗୁଠି ଦେଖାଇଲା, କିନ୍ତୁ ସେଠାରେ କେହି ନଥିଲେ। କେବଳ ଏକ ପୁରୁଣା ଫଟୋ ଫ୍ରେମ୍ ଥିଲା, ଯେଉଁଥିରେ ଆକାଶ ଏବଂ ସାଗର ଏକାଠି ହସୁଥିଲେ। ସରପଞ୍ଚ ଆକାଶକୁ ଏକ ଡାଏରୀ ଦେଲା। ସେଥିରେ ସାଗର ଲେଖିଥିଲା, ଆକାଶ, ମୁଁ ଜାଣିଛି ମୋର ଶତ୍ରୁମାନେ ମୋତେ ମାରିଦେବେ, କିନ୍ତୁ ମୁଁ ମରିବା ପୂର୍ବରୁ ତୋତେ ଥରେ ଦେଖିବାକୁ ଚାହେଁ ରେ। ମୁଁ ଶପଥ କରୁଛି, ମୁଁ ମଲେ ବି ତୋ ପାଖକୁ ଫେରି ଆସିବି। ଆକାଶ ବୁଝିଗଲା ଯେ ତାର ସାଙ୍ଗ ନିଜର ଶେଷ ଶପଥ ପୂରଣ କରିବାକୁ ଫେରିଥିଲା। ହଠାତ୍ ବାହାରେ ପୁଣି ଘଡ଼ଘଡ଼ି ମାରିଲା ଏବଂ ଝରକା କାଚରେ କେହି ଜଣେ ଲେଖିଥିଲା, ଧନ୍ୟବାଦ ବନ୍ଧୁ, ତୁ ଆସିଲୁ। ଆକାଶ ଆଖିରୁ ଲୁହ ଝରି ପଡ଼ିଲା। ସେ ଜାଣିଥିଲା ଯେ ସାଗର ଶରୀରରେ ନାହିଁ ସତ, କିନ୍ତୁ ତାଙ୍କ ବନ୍ଧୁତା ଅମର। ସେ ଜାଣିଥିଲା ଯେ ସାଗର ଶରୀରରେ ନାହିଁ ସତ, କିନ୍ତୁ ତାଙ୍କ ବନ୍ଧୁତା ଅମର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।